ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଫଗାନିସ୍ତାନରେ ବର୍ତ୍ତମାନ ମହିଳାଙ୍କ ଉପରେ କଠୋର କଟକଣା ଲାଗି ରହିଛି, ତେଣୁ ତାଲିବାନ ଏବେ ଏହି ଟକ୍କର ଦେବା ପାଇଁ ମହିଳାମାନେ ଉଠାଇଛନ୍ତି ଅସ୍ତ୍ର। କାରଣ ତାଲିବାନକୁ କଡ଼ା ଜବାବ ଦେବା ପାଇଁ ମହିଳା କମାଣ୍ଡୋ ଆଫଗାନିସ୍ତାନର ଯୁଦ୍ଧଗ୍ରସ୍ତ ଅଞ୍ଚଳରେ ହେବେ ମୁତୟନ। ଆଫଗାନିସ୍ତାନରେ 20 ମହିଳାଙ୍କ ସହିତ 135 ସ୍ପେଶାଲ କମାଣ୍ଡକୁ ସେନାରେ ସାମିଲ କରାଯାଇଛି। ଏହି ସ୍ପେଶାଲ କମାଣ୍ଡ ଉଚ୍ଚସ୍ତରୀୟ ପ୍ରଶିକ୍ଷଣ ଦିଆଯାଇଛି। ଆଫଗାନିସ୍ତାନର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ଏହି ସ୍ପେଶାଲ କମାଣ୍ଡକୁ ଯୁଦ୍ଧଗ୍ରସ୍ତ ଅଞ୍ଚଳରେ ମୁତୟନ କରାଯିବ। ଆଫଗାନିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଏହି କମାଣ୍ଡକୁ ପ୍ରଶଂସା କରିଛନ୍ତି। ମହିଳା କମାଣ୍ଡକୁ ଭର୍ତ୍ତି ଏଭଳି ସମୟରେ ହୋଇଛି ଯେତେବେଳେ ପୁରା ଦେଶ ଗୃହଯୁଦ୍ଧରେ ନିଆଁ ଜଳୁଛି। ତାଲିବାନର ଦାବି ଅନୁସାରେ ସେ ଦେଶରେ ବର୍ତ୍ତମାନ 85% ଅଞ୍ଚଳ ଉପରେ କବ୍ଜା କରିନେଇଛି। ଏବେ ତାର ନଜର କାବୁଲ ଉପରେ ରହିଛି। ଏହାରି ଭିତରେ ଆଫଗାନିସ୍ତାନ ସେନା ମଧ୍ୟ ପାଲଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆରମ୍ଭ କରିଛି। ବହୁ ଜିଲ୍ଲାକୁ ତାଲିବାନର କବ୍ଜାକୁ ମୁକ୍ତ କରି ଦିଆଯାଇଛି, କିନ୍ତୁ ବର୍ତ୍ତମାନ ତାଲିବାନ ନିଜର ନିୟନ୍ତ୍ରଣରେ ଥିବା ଅଞ୍ଚଳରେ ନିର୍ଦ୍ଦେଶ ଦେଇଛି ମହିଳାମାନେ ଘରୁ ଏକା ବାହାରକୁ ବାହାରନ୍ତୁ ନାହିଁ, ପୁରୁଷମାନେ ବାଧ୍ୟତାମୂଳକ ଭାବରେ ଦାଢ଼ି ରଖିବେ। ତାଲିବାନ ଝିଅଙ୍କୁ ଯୌତୁକ ଦେବା ଉପରେ ମଧ୍ୟ ନିୟମ ରହିଛି। ତାପରେ ହେଉଛି ତାଲିବାନ ଏହା ମଧ୍ୟ ନିର୍ଦ୍ଦେଶ ଦେଇଛି ଯେ ତାକୁ 15 ବର୍ଷରୁ କମ୍ ବୟସର ଝିଅ ଓ 45 ବର୍ଷରୁ କମ୍ ବୟସର ବିଧବାଙ୍କ ସୂଚୀ ଦିଆଯାଉ। ତାଲିବାନ ଏହି ମହିଳା ଓ ଝିଅଙ୍କୁ ନିଜର ଯୋଦ୍ଧାଙ୍କ ସହିତ ବିବାହ କରାଇବ। କେବଳ ସେତିକି ନୁହଁ, ଆହୁରି ମଧ୍ୟ କହିଛି ମହିଳାମାନେ କପଡ଼ା ସିଲେଇ କରିବା ଉପରେ ମଧ୍ୟ ରୋକ ଲଗାଇଛି ତାଲିବାନ। ଏଭଳି ପରିସ୍ଥିତିରେ ଏବେ ଆଫଗାନିସ୍ତାନ ସେନାରେ ମହିଳା କମାଣ୍ଡକୁ ସାମିଲ ହେବା ତା ମୁହଁରେ ଶକ୍ତ ଚାପୁଡ଼ା ମାରିବା ସହିତ ସମାନ। ନିଶ୍ଚିତ ଭାବରେ କହିପାରିବା ଆମେ ତାଲିବାନକୁ ବର୍ତ୍ତମାନ କଢ଼ା ଜବାବ ଦେବେ ମହିଳା କମାଣ୍ଡୋ, ଯେଉଁଟା ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆଫଗାନିସ୍ତାନର ଯୁଦ୍ଧଗତ ଅଞ୍ଚଳରେ ହେବେ ମୁତୟନ, ଯାହା ବର୍ତ୍ତମାନ ସେମାନଙ୍କୁ 135 ସ୍ପେଶାଲ ମହିଳା କମାଣ୍ଡକୁ ହିଁ ସାମିଲ କରାଯାଇଛି। ଯେଉଁମାନେ ଆଫଗାନିସ୍ତାନର ଯେଉଁ 20 ମହିଳାଙ୍କ ସହିତ 135 ସ୍ପେଶାଲ କମାଣ୍ଡ ସେନାରେ ସାମିଲ କରାଯାଇଛି, ଯାହା ସେମାନେ ଯୁଦ୍ଧଗ୍ରସ୍ତ ଅଞ୍ଚଳରେ ମୁତୟନ କରାଯାଇଛି ସେମାନେ ହିଁ କମାଣ୍ଡୋମାନେ ହିଁ ଆମେରିକା ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ସ୍ପେଶାଲ କମାଣ୍ଡ ଯେଉଁ ହେଇଛି ତ ସେମାନେ ହିଁ ମହିଳାମାନଙ୍କୁ ସେଠି ସେବା ଯୋଗାଇ ଦେବେ। ନିଶ୍ଚିତ ଭାବରେ ଯେଉଁ ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି କି ଯାହା ବି ହେଉଛି ସେ କମାଣ୍ଡ ହିଁ ତା'ର ଯୁଦ୍ଧଗ୍ରସ୍ତରେ ହିଁ ସାମିଲ ରହିବେ, ତ ନିଶ୍ଚିତ ଭାବରେ ତ ବହୁତ ଭଲ କଥା। କାରଣ ତାଲିବାନର ଯେଉଁ ଅତ୍ୟାଚାର ବର୍ତ୍ତମାନ ଝିଅମାନଙ୍କ ଉପରେ ଚାଲିଛି, ନିଶ୍ଚିତ ଭାବରେ କମାଣ୍ଡ ମହିଳା କମାଣ୍ଡମାନେ ସେମାନଙ୍କୁ ସୁରକ୍ଷା ଦେବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ, ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।